ନମସ୍କାର, ମୁଁ ଶ୍ରୀମନ୍ତ ନାରାୟଣ ସାମନ୍ତରାୟ। ଆଜି କହିବି ଓଡ଼ିଶାର ବିଶିଷ୍ଟ କଥାକାର ଅଖିଳ ମୋହନ ପଟ୍ଟନାୟକଙ୍କର ଏକ ଅନବଦ୍ୟ ସୃଷ୍ଟି ଡିମିରି ଫୁଲ। ପରିବେଷଣ ପର୍ଶୁରାମ ବେହେରା। ଭଦ୍ରମହିଳା ମୋତେ ପ୍ରଥମରୁ ହିଁ ସଞ୍ଜୟ ବୋଲି ଧରି ନେଇଥିଲେ। ମୋର ସେଥିରେ ପ୍ରତିବାଦ କରିବାକୁ ମଧ୍ୟ ସାହସ ନଥିଲା। ଘଟଣାଟା ପ୍ରଥମରୁ କୁହେ, ମୁଁ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଛାତ୍ର। ପୂଜା ଛୁଟିରେ ବୁଲି ଯାଇଥିଲି ଗୌହାଟୀ। ସେଇଟା ବୋଧହୁଏ ସହରର ଏକ ଆଭିଜାତ୍ୟ ସମ୍ପନ୍ନ ପଡ଼ା ହେବ, କାରଣ ପ୍ରାୟ ଏକ ପ୍ରକାରର ସୁନ୍ଦର ସୁନ୍ଦର ଘର ସବୁ ଧାଡ଼ି ଧାଡ଼ି ବାନ୍ଧି ରାସ୍ତାକଡ଼ରେ ଠିଆ ହୋଇଛନ୍ତି। ଏହି ନୂଆ ଘରଗୁଡ଼ିକ ଯେ ଆଧୁନିକ ରୁଚି ସମ୍ପନ୍ନ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ବେଳେବେଳେ ଏମାନଙ୍କର ଏକ ପ୍ରକାରର ଗଠନ ପ୍ରଣାଳୀ ଦର୍ଶକ ମନରେ ଏକ କ୍ଳାନ୍ତି ଆଣିଦିଏ। ମନେ ହୁଏ ଏମାନେ ରାତାରାତି ବଜାରରେ ବିକ୍ରି ହେଉଥିବା କୌଣସି ପ୍ରାସାଦ ଶୈଳୀ ବହି ଭିତରୁ ଓହ୍ଲେଇ ଆସି ଏହି ରାସ୍ତାକଡ଼ରେ ସ୍ଥାବର ହୋଇଯାଇଛନ୍ତି। ଘର କହିଲେ ଯେଉଁ ସ୍ୱତନ୍ତ୍ର କଥାଟା ମନକୁ ଆସେ, ଯେପରି ଏକ ଅତିକା ପ୍ରାସାଦ ଗୁଡ଼ିକରେ ଏକାନ୍ତ ଅଭାବ। ସେ ଘରର ଅଧିବାସୀମାନଙ୍କ ସହିତ ମୋର ପରିଚୟ ନଥିବା କଥା, ତେବେ କଥାଟା ମୋତେ ମୁଖ୍ୟ ନୁହେଁ। ମୁଁ ମୋର ମୂଳ କଥାକୁ ଫେରିଆସେ। ମୁଁ ରହୁଥାଏ ଏହି ଆଭିଜାତ୍ୟ ପଡ଼ାର ଗୋଟିଏ ହୋଟେଲରେ। ଏକ ପ୍ରାୟ ଆସନ୍ନ ସନ୍ଧ୍ୟାରେ ମୁଁ ପାଦ ଗଣି ଗଣି ସେହି ରାସ୍ତାରେ ହୋଟେଲରୁ ଫେରୁଛି। ଅକସ୍ମାତ୍ ଆକାଶରେ ଉତ୍ତର କୋଣ ମେଘ ଘୋଟି ଆସିଲା ଓ ପ୍ରବଳ ବେଗରେ ପବନ ବହିବାକୁ ଆରମ୍ଭ କଲା। ବଡ଼ ବଡ଼ ବର୍ଷା ଟପା ପଡ଼ିବାରୁ ଆରମ୍ଭ କରିବାକୁ ମନେ ହେଲା, ଆଉ ଅଳ୍ପ ବାଟ ମଧ୍ୟ ଅଗ୍ରସର ହେବା ସମ୍ଭବ ନୁହେଁ। ଅଗତ୍ୟା ରାସ୍ତା କଡ଼ରେ ନିକଟତମ ଘର ଆଡ଼କୁ ଆଶ୍ରୟ ପ୍ରାୟ ପ୍ରାୟ ଦୌଡ଼ିବାକୁ ଆରମ୍ଭ କଲି। ସାଧାରଣ ସମୟ ହୋଇଥିଲେ ଫାଟକ ଖୋଲିବା ଆଗରୁ ଦରୱାନ ବା ଆଲସିସିଆନ କୁକୁର ଜନିତ ଯେଉଁ ସ୍ୱାଭାବିକ ସଙ୍କୋଚ ବା ଭୟ ଆସିଥାନ୍ତା, ଆସନ୍ନ ବର୍ଷାର ବୃହତ୍ତର ଆଶଙ୍କାରେ ସେ ସମସ୍ତ କଥା ମୁହୂର୍ତ୍ତକ ପାଇଁ ମଧ୍ୟ ମନକୁ ଆସିଲା ନାହିଁ। ଫାଟ ଖୋଲି ସମ୍ପୂର୍ଣ୍ଣ ଓଦା ହୋଇଯିବା ପୂର୍ବରୁ ଘରର ବାରଣ୍ଡା ଉପରକୁ ଉଠିଯାଇ ସାମାନ୍ୟ ଆଶ୍ୱସ୍ତି ଅନୁଭବ କଲି। ଘରର ବାରଣ୍ଡାଟି ଏକ ଲୋଭନୀୟ ରୁଚିରେ ସଜାଯାଇଛି। ମସୃଣ ପ୍ରଶସ୍ତ ମୋଜାଇକିର ମେଜିଆ ଉପରେ ଚାରିଖଣ୍ଡ ବେତବୁଣା ବାସ୍କେଟ ଚୌକି, କାନ୍ଥରେ ପଲିସ କରା ଶାଗୁଆନ କାଠର ନାମଫଳକ, ତଳକୁ ଛୋଟ ଗୋଟିଏ ଚିଠି ବାକ୍ସ, ଦକ୍ଷିଣ ପଟର ସିମେଣ୍ଟ ଜାଲି ଉପରେ ଘଞ୍ଚ ରାଧା ତମାଳ ଲଟେଇ ପଡ଼ିଛି, କିଛି ପୋଷିଆର୍ଣ୍ଣ କୁଣ୍ଡରେ ଛୋଟ ଛୋଟ କେତୋଟି ଦୁଷ୍ପ୍ରାପ୍ୟ କ୍ୟାକ୍ଟସ୍, ବାହାରେ ବର୍ଷାର ତାଣ୍ଡବ ଚାଲିଛି ଅବିରାମ ଓ ମଝିରେ ମଝିରେ ବିଜୁଳି ଆକାଶକୁ ଦୁଇ ଭାଗ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ, ଏତେ ବଡ଼ ଘରଟାରେ କେହି ଲୋକ ଥିଲା ପରି ମନେ ହେଉନାହିଁ। ଏହି ପରିସ୍ଥିତିରେ ରେଡ଼ିଓ ବା କାଚ ବାର୍ନର ଶବ୍ଦ ଶୁଣାଯିବା ସଙ୍ଗତ ନହେଲେ ମଧ୍ୟ ଘର କବାଟ ଓ ଝରକା ବନ୍ଦ କରିଯିବା ପାଇଁ ଅନ୍ତତଃ ତତ୍ପରତା ଦେଖାଯିବା ଉଚିତ, କିନ୍ତୁ ହେଲେ ଶବ୍ଦ ଶୁଣିବାକୁ ମିଳେନା। ଉତାଳ ପବନରେ ସଦର ଦରଜାର ଝିଲ ପର୍ଦ୍ଦାକନା ଗୋଡ଼ ହାତ ଲମ୍ବେଇ ଚିତ ହୋଇ ଆନନ୍ଦରେ ଉଡ଼ୁଛି, ଏବଂ ତା ଭିତରେ ଦେଇ ଦେଖି ହେଉଛି ଯେ ଡ୍ରଇଂ ରୁମ୍ର କିଛି ପତ୍ରପତ୍ରିକା ମଧ୍ୟ ଘର ଭିତରେ ଉଡ଼ି ବୁଲୁଛନ୍ତି। ଯେ କେହି ଲୋକ କେବଳ ଶବ୍ଦ ଶୁଣି ମନେ କରନ୍ତା ଯେ ଘର ଭିତରେ ଯେପରି ଅନେକ ଗୁଡ଼ିଏ ପାରା ବାହାରକୁ ବାହାରିବା ନିଷ୍ପର୍ବ ଚେଷ୍ଟାରେ ଡେଣା ପିଟୁଛନ୍ତି। ନାଚଖାନାର ଆଖଡ଼ାରୁ ଶୁଣାଯାଉଥିବା ବିଭିନ୍ନ ଯନ୍ତ୍ର ସଙ୍ଗୀତରେ ଉଚ୍ଛୃଙ୍ଖଳ ଐକ୍ୟତାନ ପରି ବର୍ଷା ଝରି ଚାଲିଛି। ଦୂରର ଲାଇଟ୍ ପୋଷ୍ଟ ପାଖରେ ସ୍ପଷ୍ଟ ଦେଖି ହେଉଛି କେମିତି ଗୋଟିଏ ଗୋଟିଏ ଜଳବିନ୍ଦୁ ତଳକୁ ପାଣି ଉପରକୁ ବର୍ଷାରେ ଉଚ୍ଛୁଳ ଫଳକ ପରି ବିଦ୍ଧ ହୋଇ ପରମୁହୂର୍ତ୍ତରେ ଗୁଣ୍ଡ ପରି ବିଚ୍ଛୁରିତ ହୋଇପଡ଼ୁଛନ୍ତି। ଖୁବ୍ ଦ୍ରୁତ ଗତିରେ ଗୋଟିଏ ଅତି ଦୀର୍ଘ କୁଷ୍ଠକା ଗାଡ଼ି ପୋଟିକ ତଳକୁ ପଶି ଆସି ବ୍ରେକ୍ ଦେଲା। ଗାଡ଼ି ପୋଟିକ ତଳେ ନିଶ୍ଚଳ ହୋଇଯିବା ପରେ ମଧ୍ୟ ତାର ସାମ୍ନାରେ ଉଜ୍ଜଳ ଆଲୁଅ ଦୁଇଟା ତଥାପି ଜଳୁଥିଲା। ସେଇ ଆଲୁଅ ମୋ ଉପରେ ପଡ଼ି ମୋର ସମସ୍ତ ବ୍ୟକ୍ତିତ୍ୱକୁ ଲାଞ୍ଛିତ କରୁଥିଲା। ପ୍ରତି ମୁହୂର୍ତ୍ତରେ
ମୋର ମନେ ହେଉଥିଲା ମୁଁ ଯେପରି ଜଙ୍ଗଲରେ ପଥଭ୍ରଷ୍ଟ ହୋଇଥିବା ସେଇ କଟୁଆଳ ପୁତ୍ର ଯିଏ ଏକ ନିଶ୍ଚିତ ଆଶ୍ରୟର ସନ୍ଧାନରେ ପ୍ରତାରିତ ହୋଇ ଦୈତ୍ୟର ଗୁମ୍ଫାରେ ଆଶ୍ରୟ ନେଇଛି। ଆଲୁଅ ଲିଭିଗଲା ଓ ଅନ୍ଧାର ମୁଖ ବ୍ୟାଦନ କରି ସମଗ୍ର ପରିବେଶଟିକୁ ମୁହୂର୍ତ୍ତକ ମଧ୍ୟରେ ଗିଳିଦେଲା। ଗାଡ଼ି ଭିତରୁ ଗୋଟିଏ ଉତ୍କଣ୍ଠିତ ନାରୀର କଣ୍ଠ ବେଶ ଜୋରରେ କହି ଉଠିଲା, ଆରେ ସଞ୍ଜୟ। ଏବଂ ତାପରେ ଯେଉଁ ନାରୀ ଗାଡ଼ିରୁ ଓହ୍ଲାଇ ଆସି ଏକ ମଧୁର ଉଷ୍ମ ଆକର୍ଷଣରେ ମୋତେ ଘର ଭିତରକୁ ନେଇଗଲେ, ତାଙ୍କୁ ମୁଁ ଆଲୁଅରେ ପ୍ରଥମ ଥର ପାଇଁ ଦେଖିଲି। ଭଦ୍ରମହିଳାଙ୍କ ବୟସ ପ୍ରାୟ 40 ପାଖାପାଖି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅତୁଟ ରଖିବାକୁ ଯେ ସେ ଖୁବ୍ ଯତ୍ନବାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଲୋକରେ ଆମେ ଦୁହେଁ ପରସ୍ପରକୁ ଚାହିଁ ରହିଛୁ, କାହା ମୁହଁରେ କଥା ନାହିଁ, କିନ୍ତୁ ସେ ତ ମୋତେ ସଞ୍ଜୟ ବୋଲି ଭୁଲ କରିଛନ୍ତି। ଏ କଥାଟା ମୁଁ କେମିତି କହିବି, ସେଇ କଥା ହିଁ ମୁଁ ଚିନ୍ତା କରୁଛି ମନେ ମନେ। ଏବଂ ଠିକ୍ ଏହି ସମୟରେ ମୋ କଥାକୁ ଅପେକ୍ଷା ନ ରଖି ଆରମ୍ଭ କଲେ ଭଦ୍ରମହିଳା, ତମେ ଏତେ ଟିକିଏ ବି ଦରଦ ନାହିଁ ସଞ୍ଜୟ, ତେବେ ତମକୁ ଯେମିତି ଦେଖିଥିଲି ତମେ ଠିକ୍ ସେମିତି ଅଛ। ତାପରେ ପୂଜାରୀକୁ ଡାକି କଫି ପାଇଁ ବରାଦ ଦିଆଗଲା, ମୁଁ ଠିକ୍ ମନେ ରଖନ୍ତି, କିନ୍ତୁ ତମେ କହିଲେ ଦେଖି ସଞ୍ଜୟ, ମୁଁ ଚାରେ କେତେ ଚାମଚ ଚିନି ଖାଏ, ଏକ ନିଶ୍ଚିତ ଭୁଲ ଉତ୍ତର ଦେବା ଅପେକ୍ଷା ନୀରବ ରହିବା ଉଚିତ ମନେ କଲି। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଭଦ୍ରମହିଳାର ଆଖି ଦୁଇଟାକୁ ଏକ ସୁଦୂର ପ୍ରସାରୀ ଉଦାସୀନତା ଗ୍ରାସ କରି ବସିଛି। ସେ କାଉଚ ଉପରେ ସାମାନ୍ୟ ଆଉଚ ପଡ଼ି କହିଲେ, ମୁଁ ଜାଣେ ସଞ୍ଜୟ, ତମର ବୟସରେ ଆମମାନଙ୍କ କଥା ମନେ ରଖିବା ଖୁବ୍ ସ୍ୱାଭାବିକ ନୁହେଁ, କିନ୍ତୁ ଏହି ମଞ୍ଜୁ କଥା ଦେଖ, ସେ ଏମିତି କ'ଣ ବା ରିସର୍ଚ୍ଚ କରୁଛି, ଏଇ 4-5 ବର୍ଷ ଭିତରେ ଥରେ ଆସି ଆମମାନଙ୍କୁ ଦେଖିଯିବାକୁ ତା'ର କ'ଣ ସମୟ ହେଉନାହିଁ। ଏଇ ତମେ ତ ଆସିଲ, ତା'ର ବାପା ମୋତେ କହୁଥିଲେ, ସେ ତା ପାଇଁ ପ୍ଲେନ୍ ଟିକେଟ୍ ପଠାଇ ଦେଇଛନ୍ତି, କିନ୍ତୁ କାହିଁ, ଛୁଟି ତ ଆରମ୍ଭ ହୋଇ ସରିବାକୁ ଆସିଲା, ଆସିଲା ନାହିଁ ତ। ମୁଁ ମୁକ ହୋଇ ବସି ରହିଛି କେବଳ, କୋଲକଧନ୍ଦା ଜଟିଳରୁ ଜଟିଳତର ହୋଇ ଚାଲିଛି। ବାହାର ବର୍ଷା ନ କମିଲେ ଏ ପରିସ୍ଥିତିରୁ ମୁକ୍ତି ପାଇବା ଯେ ଅସମ୍ଭବ, ସେ କଥା ମୁଁ ଅନୁମାନ କରିସାରିଲିଣି, ଭଦ୍ରମହିଳା କହି ଚାଲିଛନ୍ତି। ମଞ୍ଜୁ ତ ଜାଣେ ଯେ ସେହି ଆସନ୍ତା ଡିସେମ୍ବରରେ ବିଲାତ ଚାଲିଯିବ, ତାର ବାପା ପ୍ରାୟ ସବୁ ଠିକ୍ କରିସାରିଲେଣି, ତାପରେ ପୁଣି ଯେ କେବେ ଦେଖା ହେବ ସେ କଥା କିଏ ଜାଣେ। ପିଲାଦିନେ ପାଖରେ ମଞ୍ଜୁ ଥିଲା, ତମେ ଥିଲ, ଭାରି ଭଲ ଲାଗୁଥିଲା, କିନ୍ତୁ ପାଠ ପଢ଼ିବାକୁ ଯାଇ ଏତିଟି ନିଜର ଲୋକମାନଙ୍କଠାରୁ ଦୂରେଇ ଯିବା ଠିକ୍ ନୁହେଁ। ଭଦ୍ରମହିଳାଙ୍କ କଣ୍ଠସ୍ୱର ଓ ଦୃଷ୍ଟି କଠିନ ହୋଇଉଠିଲା। ମୁଁ ମଞ୍ଜୁର ଟଙ୍କା ବନ୍ଦ କରିଦେଇ ତାକୁ ଯେକୌଣସି ମୁହୂର୍ତ୍ତରେ ଆସିବାକୁ ବାଧ୍ୟ କରିପାରନ୍ତି, କିନ୍ତୁ ସଞ୍ଜୟ ମା କି ତାହା ତ କରାଯାଇପାରେ ନା। ବର୍ଷାର ବେଗ ସାମାନ୍ୟ କମିଛି, କୋର୍ନିସରେ ଲାଗି ରହିଥିବା ଟୋପା ଟୋପା ପାଣି ଟପ୍ ଟପ୍ ହେଇ ତଳକୁ ପଡ଼ିବାର ସ୍ପଷ୍ଟ ଶବ୍ଦ ଶୁଣାଯାଉଛି। ମୁଁ ଘଣ୍ଟାକୁ ବାରମ୍ବାର ଦେଖି ଉଠିବାର ସୂଚନା ଦେଲି ଓ କହିଲି ଯେ ମୋର ଜଣେ ବନ୍ଧୁଙ୍କ ସହିତ ଆପଏଣ୍ଟମେଣ୍ଟ ଥିବାରୁ ମୁଁ ଶୀଘ୍ର ଚାଲିଯିବାକୁ ବାଧ୍ୟ ହେଉଛି। ଆସିଲା ବେଳେ ଭଦ୍ରମହିଳା ମୋର ଠିକଣା ପ୍ରଶ୍ନ କଲେ ଓ ମୁଁ କହିଲି ଏଇ ମୋଡ଼ ଉପରେ ଟିହୁ ହୋଟେଲରେ 24 ରୁମ୍ରେ ଆସି ଓହ୍ଲାଇଛି। ଭଦ୍ରମହିଳା ବୋଧହୁଏ ଆଉ କ'ଣ କହିବାକୁ ଯାଉଥିଲେ, କିନ୍ତୁ ମୁଁ ସେତେବେଳକୁ ପାହାଚ ତଳକୁ ଓହ୍ଲାଇ ସାରିଥିଲି। ଭଦ୍ରମହିଳା ପୁଣି ଥରେ ବାଧ୍ୟ କଲେ, ନା ତମେ ଏଇ ବର୍ଷା ପାଣିରେ ଜାଲି କରି ଯିବ ନାହିଁ ସଞ୍ଜୟ, ତାଙ୍କ କଠିନ ଆଦେଶର ସ୍ୱର ବ୍ୟଞ୍ଜନା, ଗାଡ଼ିରେ ବସ, ସୋଫର ତମକୁ ନେଇ ଛାଡ଼ିଦେଇ ଆସିବ, ଆଉ ତା ଛଡ଼ା ସେ ତମ ହୋଟେଲଟା ମଧ୍ୟ ଦେଖି ଆସିବ। ଅଗତ୍ୟ ଗାଡ଼ିରେ ବସିଲି ଏବଂ ଗାଡ଼ିରେ ଯେତେ ସମୟ ବସିଥିଲି ଭଦ୍ରମହିଳା କିମ୍ବା ତାଙ୍କର ପରିବାର ବିଷୟରେ ମୋର ସମସ୍ତ କୌତୂହଳ ଅତି କଷ୍ଟରେ ଦମନ କଲି। ତାର ଦିନ ହୋଟେଲରେ ବେହେରା ସକାଳୁ ଆସି ଚାର ସରଞ୍ଜାମ ମୋର ଖଟ ପାଖରେ ରଖିଦେଇଯାଇଛି ଏବଂ ଠିକ୍ ସେତିକିବେଳେ ଶୁଣିଲି ଜଣେ ଭଦ୍ରଲୋକଙ୍କର ଠକ୍ ଠକ୍ କରି ସୂଚନା ଦେଉଛନ୍ତି। ମୁଁ ଭିତରକୁ ଆସିପାରେ, ନିଜର ପରିଧେୟ ସାମାନ୍ୟ ସଂଯତ କରିନେଇ କହିଲେ ଆସନ୍ତୁ। ଘର ଭିତରକୁ ପଶି ଆସିଲେ ଜଣେ ପହୁଡ଼ ଭଦ୍ରଲୋକ, ଦେଖିଲେ ମନେ ହେବ ଯେପରି କୌଣସି ଦାରୁଣ ଦୁଃଖର ଆଘାତରେ ତାଙ୍କର ବୟସ ଅଯଥା ଆଗେଇ ଯାଇଛି ଅନେକ ବର୍ଷ। ଦେହରେ ଧୋତି ପଞ୍ଜାବୀ ହାତର ବାଡ଼ି ଏକ ସୁସ୍ପଷ୍ଟ ଆଭିଜାତ୍ୟର ସୂଚନା ଦିଏ। ଭଦ୍ରଲୋକ ମୋଟା ଲେନ୍ସର ଚଷମାଟିକୁ କାଢି ଆଣି ରୁମାଲରେ ଥରେ ଦୁଇଥର ପୋଛି ନେଇ ପୁଣି ଥରେ ଆଖିରେ ଦେଲେ ଓ ଚୌକି ଉପରେ ବାଡ଼ିଟିକୁ ଆଉଜେଇ ଦେଇ
ଥରେ ଭଲ ଭାବରେ ଦେଖିନେଲେ ମୋତେ। ମୁଁ ତାକୁ ଚୌକିରେ ବସିବା ଲାଗି ଇଙ୍ଗିତ ଦେଲି। ଚୌକିରେ ବସୁ ବସୁ ଭଦ୍ରଲୋକ କହିଲେ, ମୁଁ ଠିକ୍ ଜାଣିଥିଲି ଯେ ମୋର ସ୍ତ୍ରୀ ଏହି ମସ୍ତ ଭୁଲ କରିଛନ୍ତି। ହଁ, ତମେ କାଲି ସନ୍ଧ୍ୟାରେ ଯେଉଁ ବଙ୍ଗଳାରେ ବର୍ଷାବେଳେ ଆଶ୍ରୟ ନେଇଥିଲ ସେଟା ମୋର ଘର ଓ ସେ ମୋ ସ୍ତ୍ରୀ। ଆଜି ସକାଳେ ସେ ମୋତେ ପ୍ରାୟ ଜୋର କରି ପଠାଇଦେଲେ। ସେ ସ୍ଥିର ନିଶ୍ଚିତ ଯେ ତମେ ହେଉଛ ସଞ୍ଜୟ। ମୁଁ କ୍ଷମା ମାଗିବାର ଭଙ୍ଗୀରେ କହିଲି, ଦେଖନ୍ତୁ ମୋ ନାଁ ଅଶୋକ। ମୁଁ କାଲି ସନ୍ଧ୍ୟାରେ ପରିସ୍ଥିତି ପାଇଁ ସତରେ ଲଜ୍ଜିତ, କିନ୍ତୁ କିଜାଣି କାହିଁକି ଆପଣଙ୍କ ସ୍ତ୍ରୀଙ୍କର ସ୍ନେହରୁ ଆତିଥ୍ୟରେ ମୁଁ ମୁହଁ ଖୋଲି କହିପାରିଲି ନାହିଁ ଯେ ମୁଁ ସଞ୍ଜୟ ନୁହେଁ। ଭଦ୍ରଲୋକ କହିଲେ, ମୁଁ ମାନୁଛି ସଞ୍ଜୟର ଗଠନ ସହିତ ତୁମର ଅନେକ ସାମଞ୍ଜସ୍ୟ ଅଛି। ଖୁବ୍ ନିରୀକ୍ଷଣ କରି ଦେଖିଲେ ହୁଏତ ଜାଣିହେବ ତୁମେ ସଞ୍ଜୟ ନୁହଁ। ତେବେ ଏଥିରେ ତୁମର କ୍ଷମା ମାଗିବା ବା ଲଜ୍ଜିତ ହେବାର କୌଣସି କାରଣ ନାହିଁ ଅଶୋକ। ଏଟା ନିୟତିର ଏକ ନିଷ୍ଠୁର ପରିହାସ। ଦିନେ ମୋର ଝିଅ ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ପ୍ରାୟ ସ୍ଥିର ହୋଇଯାଇଥିଲା, କିନ୍ତୁ ତାର ତା ଆଉ ସମ୍ଭବ ହେଲା ନାହିଁ। ଭଦ୍ରଲୋକଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା ଓ ସେ ସ୍ଥିର ଚକ୍ଷୁରେ ଟିପଏଟିର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଚାହିଁ ବସି ରହିଲେ। ମୁଁ ଏହା ଭିତରେ କପେ ଚା ତିଆରି କରି ଭଦ୍ରଲୋକ ଆଡ଼କୁ ଆଗେଇ ଦେଲି। ଠିକ୍ ପୂର୍ବପରି ଅନ୍ୟମନସ୍କ ଭାବରେ ଚା କପରୁ ଉଠ ପାଖକୁ ନଉନୁ ସେ କହିଲେ, ସେ କଥା ତୁମକୁ କହି ଲାଭ ନାହିଁ। ତେବେ ଅନେକ ଦିନ ପରେ ମୁଁ ମୋର ସ୍ତ୍ରୀକୁ କାଲି ରାତିରେ ପ୍ରକୃତରେ ଖୁସି ହେବାର ଦେଖିଲି। ସେ ତୁମକୁ ଦେଖି ଭାବୁଛନ୍ତି ଯେ ତାଙ୍କର ଏକମାତ୍ର ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ମୁଁ ତାଙ୍କର ରୁଲ୍ ଭାଙ୍ଗି ଦେବାକୁ ଚାହେଁ ନା। ଏକ ନିରପରାଧ ଭ୍ରମର ବିନିମୟରେ ଯଦି ସେ ତାଙ୍କର ଅବଶିଷ୍ଟ ଜୀବନ ଆନନ୍ଦରେ କଟାଇ ପାରନ୍ତି, ତାହେଲେ ତାଠାରୁ ଆଉ ଅଧିକ କ'ଣ ହୋଇପାରେ। ସେ ଯେପରି ସମସ୍ତ କଥା ମନେ ମନେ ନିଜକୁ ହିଁ କହୁଥିଲେ, ଆଖିର ମୋଟା ଲେନ୍ସରେ ଚଷମାଟା କାଢ଼ି ନେଇ ରୁମାଲରେ ଆଖି ପୋଛୁ ପୋଛୁ ସେ ପୁଣି ଆରମ୍ଭ କଲେ, ତମେ ବୟସରେ ମୋ ପୁଅ ପରି, ତମକୁ ମୁଁ ଅଶୋକ ବୋଲି ନା ଭୁଲ କହିଲି, ତମକୁ ମୁଁ ସଞ୍ଜୟ ବୋଲି ହିଁ ଡାକିବି। କୌଣସି ଅସକୃତ ମୁହୂର୍ତ୍ତରେ ଧରାପଡ଼ିଯାଇ ମୁଁ ମୋ ସ୍ତ୍ରୀର ମଧୁର ଭ୍ରମ ଭାଙ୍ଗିବାକୁ ଚାହେଁ ନା। ଶୁଣ ସଞ୍ଜୟ, ଆଜିଠାରୁ ଏ ପରିବାର ତୁମର ଏକମାତ୍ର ପରିଚୟ ସଞ୍ଜୟ, ଆଉ ତୁମ ପାଖରେ ମୋର ଗୋଟିଏ ମାତ୍ର ଭିକ୍ଷା, ଭିକ୍ଷା ନୁହେଁ ଦାବି, ତୁମକୁ ମଝିରେ ମଝିରେ ଆସିବାକୁ ପଡ଼ିବ ଏଠିକି। ମୋର ଅର୍ଥର ଅଭାବ କେବେ ନଥିଲା, ଏବେ ବି ନାହିଁ। ତେବେ ଯାହା ଅଭାବ ରହିଯାଇଛି ତାକୁ କେବଳ ତୁମେ ହିଁ ପୂରଣ କରିପାରିବ। ଭଦ୍ରଲୋକର ସ୍ୱର କାତରତା ବର୍ଣ୍ଣନାର ଅତୀତ। ତୁମେ କଥା ଦିଅ ସଞ୍ଜୟ, ତୁମର ସମସ୍ତ ଅସୁବିଧା ସତ୍ତ୍ୱେ ବି ତୁମେ ମଝିରେ ମଝିରେ ଆସି ସଞ୍ଜୟର ଅଭିନୟ କରିଯିବ। ମୁଁ ସତରେ ବିଚଳିତ ହୋଇପଡ଼ିଥିଲି। କହିଲେ, ମୁଁ କଥା ଦେଉଛି ଆସିବି, ଆପଣ ନିଶ୍ଚିତ ରହିପାରନ୍ତି। ଭଦ୍ରଲୋକର ଛାତି ଉପରକୁ ମସ୍ତ ଓଜନଦାର ପଥର ଓହ୍ଲାଇଗଲା ଯେମିତି। ହଁ, ମୁଁ ଶୁଣିଲି ତୁମେ ଆଜି ସନ୍ଧ୍ୟାରେ ପ୍ଲେନ୍ରେ ଦିଲ୍ଲୀ ଯାଉଛ। ମୋର ସ୍ତ୍ରୀ ମଞ୍ଜୁଷା ପାଇଁ ଜିନିଷ ପଠାଇବେ। ଆମେ ଦୁଇଜଣ ଯାକ ଏୟାରପୋର୍ଟରେ ତୁମକୁ ଦେଖା କରିବୁ, ଆଉ ତୁମର ସମୟ ନଷ୍ଟ କରିବେ ନାହିଁ। ମୁଁ ଚାଲିଲି। ଭଦ୍ରଲୋକଙ୍କୁ କିଛି ବାଟ ବଳେଇ ଦେଇ ମୁଁ ମୋର ରୁମ୍କୁ ଫେରିଲି। ଏୟାରପୋର୍ଟ ଲାଉଞ୍ଜରେ ଇତସ୍ତତ ହୋଇ ମନେ ମନେ ଏହି ରହସ୍ୟମୟ ଦମ୍ପତିକୁ ଖୋଜୁଥିଲି। ହଠାତ୍ ଦେଖିଲି ଭଦ୍ରଲୋକ ମୋ କାନ୍ଧ ଉପରେ ମୃତ୍ୟୁ ଚାପ ଦେଇ କହୁଛନ୍ତି, ହ୍ୟାଲୋ ସଞ୍ଜୟ। ଚମକି ପଡ଼ିଲି। ଦେଖିଲି ତାଙ୍କର ବାହୁ ଲଗ୍ନା ହୋଇ ଠିଆ ହୋଇଛନ୍ତି ବିଗତ ରାତ୍ରିର ସେହି ନାରୀ ମୂର୍ତ୍ତି। ଭଦ୍ରମହିଳା ଗୋଟିଏ ସୁନ୍ଦର ପ୍ୟାକେଟ୍ ମୋ ହାତକୁ ବଢ଼େଇ ଦେଇ ସୁନ୍ଦର ଇଂରାଜୀରେ କହିଲେ, ଦିସ୍ ଇଜ୍ ଫର୍ ମଞ୍ଜୁ, ମାଇଣ୍ଡ ଦି ଟ୍ରବଲ୍। ମୁଁ ସଞ୍ଜତ ହୋଇ ତାଙ୍କ ହାତରୁ ତାକୁ ଗ୍ରହଣ କଲି। ପ୍ୟାକେଟ୍ ଉପରେ ପ୍ଲେଟ୍ଟା ପେନ୍ସିଲ୍ରେ ବଡ଼ ବଡ଼ ଆଞ୍ଚୁଡ଼ା ଆଖ୍ୟରେ କେବଳ ଦୁଇଟା ଆଖ୍ୟର ଲେଖାଯାଇଛି ମଞ୍ଜୁ। ଧାତବ କଣ୍ଠରେ ମାଇକ୍ ପାସେଞ୍ଜରମାନଙ୍କୁ ପ୍ଲେନ୍କୁ ଯିବାକୁ ଅନୁରୋଧ କଲା। ଭଦ୍ରମହିଳା ମୋର ବା ହାତ ଉପରେ ତାଙ୍କର ପାପୁଲ୍ୟ ମୃତ୍ୟୁଚାପ ହୁଗୁଳା କରିନେଲେ। ମୁଁ ଭଦ୍ରମହିଳାକୁ ଦୂରକୁ ଡାକି ନେଇ ଆସ୍ତେ ପଚାରିଲି, ଦେଖନ୍ତୁ ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣେ ନା, ପ୍ୟାକେଟ୍ ଉପରେ ଲେଖିଦେଲେ ସୁବିଧା ହୁଅନ୍ତା। ମନୁଷ୍ୟ ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର କେବେ ଦେଖିନି, ଠିକ୍ କାଚର ଆଖି ପରି। ତାପରେ ଗୋଟିଏ ପ୍ରଚଣ୍ଡ ଅଟାହାସ୍ୟର ନୀରବ ଇଙ୍ଗିତରେ ତାଙ୍କ ପହୁଡ଼ ଶରୀରଟି ଦୋହଲିଗଲା ଦୁଇଥର। ସେ ମୋର କାନରେ ଆହୁରି ପାଖକୁ ମୁହଁ କରି ଦାନ୍ତ ଚିପି ଚିପି କହିଲେ, ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେ ନା। ମୋର ସ୍ତ୍ରୀର ମସ୍ତିଷ୍କ ବିକୃତି ପରେ ପରେ ସେ ଆଜିକୁ ବହୁ ବର୍ଷ ତଳେ ଆକ୍ସିଡେଣ୍ଟରେ ମରିଯାଏ। ସେ ସମ୍ବାଦ ମୋ ସ୍ତ୍ରୀକୁ ଆଜି ଯାଏ ଦିଆଯାଏ ନାହିଁ। ସେତେବେଳେ ମଞ୍ଜୁ ପଢ଼ୁଥିଲା ଥାର୍ଡ଼ ଇୟରରେ।
ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ ଓ ତାପରେ ତାକୁ ବିଲାତ ଯିବାକୁ ପଡ଼ିବ ଆହୁରି ଗବେଷଣା କରିବାକୁ। ପ୍ଲେନ୍ରେ ପ୍ରଲୟର ପ୍ରଚଣ୍ଡ ଶବ୍ଦକରେ ଘୁରିବାକୁ ଆରମ୍ଭ କରି ମାଇକ୍ରେ ସେ ଧାତବ କଣ୍ଠ ତୁହାକୁ ଧା ମୋ ନାଁ ଧରି ଡାକୁଛି। ମୁଁ ତରତରରେ ପ୍ଲେନ୍ର ସିଡ଼ି ଉପରକୁ ଉଠିଗଲି। ସିଡ଼ିର ମଝିରେ ଆଉ ଥରେ ମୁହଁ ଫେରାଇ ଚାହିଁଲେ ସେମାନେ ମୋତେ ହାତ ହଲାଇ ବିଦାୟ ଦେଉଥିଲେ। ମୋର ମନେ ହେଲା ଭଗବାନଙ୍କର ନିଷ୍ଠୁର ସୃଷ୍ଟିରେ 2 ନିସଙ୍ଗ ଅଭିଶପ୍ତ ମନୁଷ୍ୟ ପିତୁଳା ଆକାଶକୁ ହାତ ତୁଳି ନାଚୁଛନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।